ଜଣେ ଟିଚର, ଆର ବର୍ଷ ଶିଶୁ ମନ୍ଦିରର ଜଣେ ଟିଚର ଡିଜେ ବାଜିକିନି ଦୁଇ ଦଳ ଗଲେ ଇଏ କରିବାକୁ। ଦୁଇ ଦଳ ଠାକୁର ପକେଇଲେ, ଗଣେଶ ଠାକୁର ପକେଇଲେ। ତା ଦେହ ଟିକେ ଅସୁସ୍ଥ ଥିଲା। ବାପାଙ୍କର ଶ୍ରାଦ୍ଧ ଥିଲା, ଖାଇସାରିକିନି ଶୋଇଛି। ତାର ଦେହ ଟିକେ ଅସୁସ୍ଥ ଥିଲା। ଇଏ ଗୋଟାଏ ଥର ଡିଜେ ଏମିତି ବାଜିଲା ଯେ ସେ କ'ଣ ହେଲା ନା, ସେ ଖାଲି ଉଠିଲା ପଡ଼ିଲା, ଖାଲି ବାଜିଲା। ସେଠୁ ଛାତି ଧର ଧର ହେଲା। ସେଠୁ ପୁଣି ତାକୁ ତରତର ହେଇକିନି କାହାକୁ କହିକିନି ସେ ଆଗକୁ ନେଇଗଲେ, ସେ ଇଏକୁ, ଡିଜେକୁ ଆଗକୁ ନେଇଗଲେ। ସେଠୁ ସିଏ ଯାଇସାରିଲା, ଆଉ ଦଳେ ଆସିଲେ, ଆଉ ହଁ, ଆଉ ଦଳେ ଆସିଲେ। ମୁଁ ଏଇଟାକୁ ପଠେଇବି, ମୁଁ ଏଇଟାକୁ ପ୍ରକୃତରେ ଏଇଟା ପଠେଇବି ଆମର ଜନମତ କାର୍ଯ୍ୟକ୍ରମ। ତାପରେ କଣ ହେଲା ନା, ଆଉ ଦଳେ ଆସିଲା, ସେ ସେମିତି ଏତେ ଜୋର ଧଡ଼ ଧଡ଼ ହେଲା ଯେ ସେତିକି ବେଳକୁ ସେ ଛାତି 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 ହେଲା। ସିଏ ସବୁଠୁ ଯାଇ ଡିଜେ ଯାଇ ସାରିଲା ପରେ ଛାତି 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 ହେଲା। ସେ ସବୁ କଣ ହେଲା ନା, ଠିକ ଠିକ ପାହାନ୍ତା ହବାକୁ ଆଉ 2 ଘଣ୍ଟା ବାକି ଅଛି, ରାତି 4ଟାରେ ସେ ମୃତ୍ୟୁବରଣ କଲା। ଆଚ୍ଛା, ଆଉ ଶେଫାଳି ଦିଦି କହିଲେ, ଶେଫାଳି ଦିଦି କହିଲେ ତାଙ୍କର ଏମିତି କୁଆଡେ ଡିଜେ ଏଠି ବାଜିକିନି ଗଲା ଯେ ତାଙ୍କର ଇଏ ତାଜାରେ ହାଣ୍ଡି ଡେକ୍ଚି କଢେଇ ଗଳି ପଇଲା। ହେଇଥିଲା, ଡେକ୍ଚି କରେଇ ଉପୁଡା ହେଇକିନି ଦୁଲ ଦାଲ ହେଇକିନି ତଳେ ପଡିଲା, ତଳେ ପଡିଲା। ତାପରେ ଆଉ ଜଣେ ଆମର ସେଠି କହିଲା, ଚା ସସ୍ପେଣ୍ଡରେ ଚା ସସ୍ପେଣ୍ଡ କରିକି ଯାଇଛି କପ୍ ଆଣିବାକୁ, ତା ଚା ସସ୍ପେଣ୍ଡ ଲେଉଟି ପଡିଲା। ଆଚ୍ଛା, ତମେ ସବୁ ଏଥିରେ କୁହ। ଆମର ତ ସବୁ ଏଠି ଲେଡିଜ ସମାରୋହ ବସିଛ, କହିଲ ଏଇଟା ଭଲ କଥା? ଆଁ? କିଏ ରୋଗୀଣା ଥିବ, କିଏ ଡାଇବେଟିସ୍ ଥିବ, କିଏ ଗୋଟେ ଭଲ ଲୋକଙ୍କର ଛାତି ଛାତି କଣ ହେଇଯାଉଛି। ଏ କଥାକୁ ଏଥରକ କଲେକ୍ଟରକୁ ଲେଖା ଦବ, ସବୁ ଦସ୍ତଖତ କରିବ କଲେକ୍ଟରଙ୍କ ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ ଏଥରକ ପକେଇବ। ଏଇଟା ହବ ନା ନାଇଁ? ତୁମେ ପ୍ରେରଣା ଦିଦି, ତୁମକୁ ଆଗୁଆ ମୁଁ କହିଦେଇଗଲି।